ପେଦବାସପୁରରେ ଆତଙ୍କ ସୃଷ୍ଟି କରୁଛି କିଡ୍ନି ରୋଗ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଲଡୁଗାଁ ପଞ୍ଚାୟତର ପେଦବାସପୁରରେ କିଡ୍ନି ରୋଗୀଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଲୋକଙ୍କ ପାଇଁ ଆତଙ୍କର କାରଣ ସାଜିଛି। ପ୍ରାପ୍ତ ସୂଚନା ମୁତାବକ ଏହି ଗ୍ରାମର ହରିଜନ ବସ୍ତିରେ ପାଖାପାଖି 20 ଜଣ କିଡ୍ନି ରୋଗରେ ଆକ୍ରାନ୍ତ ହୋଇଥିବାବେଳେ ଗତ 6 ମାସ ତଳେ ଜଣେ କିଡ୍ନି ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆମର ପଡ଼ାନେ ତ ଆଜ୍ଞା ଆମର ଗାଁ ସାରା ଲୋକ ସବୁ କିଡ୍ନି ପ୍ରୋବ୍ଲେମ ବୋଲିକରି ସବୁ ଲଡ଼ୁଗାଁ ଜୁନାଗଡ଼ ଭାନିପାଟନା ନବରଙ୍ଗପୁର ୱାଲ୍ଟର ତକ ଯାଉଛନ୍ତି ବି ସେ ରୋଗୀମାନେ ଭଲ ନେଇ ହେଇପାରବା। ଦେଖିଲେ ଆଜ୍ଞା ଏଇ ବାଟକେ ଗରିବ ଲୋକ ଆମେ କେତେକାର ପଇସା ପତ୍ର ଖର୍ଚ୍ଚା କରମୁ ଆର୍ କେନ୍ ଆଡ଼ି ଯାଇକରି ଆମେ ପହଞ୍ଚି ପାରମୁ। ବସ୍ତିରେ ରହିଥିବା 2 ଗୋଟି ନଳକୂପର ପାଣି ବ୍ୟବହାର ଯୋଗୁଁ ଏହି ରୋଗ ହେଉଥିବା ବସ୍ତିବାସୀ କହିଛନ୍ତି। କାହାର ଅସୁବିଧା ହେଲେ ଆଜ୍ଞା ପାଣି ସେ ପିଇଲା କି ତେଲ ଲାଗିଛି କି କାହାର ଅସୁବିଧା ଲାଗି ତ ମୋର ତ କିଡ଼ନି 3% ଖରାପ ହେଇଯାଇଛି। ଆଗ ଲଡ଼ୁଗାଁ ଚେକ୍ ହେଲି ଲଡ଼ୁଗାଁ କାମ ନେଇଛି। ଧରମଗଡ଼ ଭାଇନପର୍ଣ୍ଣ 2 ଥର ଗଲି, ଧରମଗଡ଼ ବି 2 ଥର ଗଲି କାମ ନେଇଛି। ତାଙ୍କୁ ଧରମଗଡ଼ ପଳେଇଲି ନିଙ୍ଗି ପାଖେ ତୈ ଚେକ୍ ହେଲି, ତୈ 2 ଥର ଔଷଧ ଆଣିଲି ଖାଇଲି, ତୈ ବି କାମ ଦିଏନି। ନବରଙ୍ଗପୁର 4 ଥର ଗଲି, ନବରଙ୍ଗପୁର 4 ଥର ଗଲାକେ ସେ ଡାକ୍ତର କହିଲା କି ଆର ତୁ କଳାହାଣ୍ଡି ଠାରୁ ଇତି ଆଉଛୁ ଆର ଇତି 4 ଥର ଆଇଲୁ ନା 2 ପଇସାର କାମ ନେଇଦେଲା। ତୁ ଉପର କାର କେନ୍ଦ୍ର ଦେଖା ବଲାକେ ୱାଲ୍ଟର ପଳେଇଲି, ୱାଲ୍ଟର ଗଲାକେ ମୋର 3% କିଡ଼ନି ଖରାପ ହେଇଯାଇଛେ ଆର ବୋଲିକରି ମୋତେ ମେଡିସିନ ଆସିଲେ ସବୁ। ଆକ୍ରାନ୍ତମାନେ ଗରିବ ଶ୍ରେଣୀର ହୋଇଥିଲେ ହେଁ ସାଧ୍ୟ ମୁତାବକ ଚିକିତ୍ସା କରି ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପଦକ୍ଷେପ ଅଭାବରୁ ସ୍ଥିତି ଦୟନୀୟ ହୋଇପଡ଼ିଛି। 15-25 ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୋକ୍ସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।